ଦୁନିଆରେ ଏଭଳି ଅନେକ ଜାଗା ଅଛି ଯେଉଁଠାରେ ଲୋକମାନଙ୍କ ରହିବା ଶୈଳୀ ସମ୍ପୂର୍ଣ୍ଣ ଅଲଗା, ଯାହାକି କେବେ କେବେ ଆମକୁ ଆଶ୍ଚର୍ଯ୍ୟ ଲାଗିଥାଏ। ସେଭଳି ଗୋଟିଏ ସ୍ଥାନ ବ୍ରିଟେନର ହର୍ଟଫାଇସାୟାରରେ ଗୋଟିଏ ଗାଁ ରହିଛି ଯାହାର ନାମ ସ୍ପିଲ୍ ଫ୍ରାଟାସ୍ ଅଟେ। ଆପଣଙ୍କୁ କହି ରଖୁଛି ଯେ ସ୍ପିଲ୍ ଫ୍ରାଟାସ୍ ଶବ୍ଦର ଅର୍ଥ ଖେଳ ପଡ଼ିଆ। ଏହି ଗ୍ରାମଟି ଗୋଟିଏ ସିକ୍ରେଟ୍ ଗାଁ ଭାବରେ ଗ୍ରହଣ କରାଯାଏ। ଏହି ସ୍ଥାନରେ ଲୋକମାନେ ଅନେକ ବର୍ଷରୁ ବିନା ପୋଷାକରେ ରହୁଛନ୍ତି। ସମସ୍ତ ବୟସର ଲୋକମାନେ ବିନା ବସ୍ତ୍ରରେ ଏଠାରେ ରୁହନ୍ତି। ଏଠାରେ ରହୁଥିବା ଲୋକମାନେ 90 ବର୍ଷରୁ ଅଧିକ ଏପରି ଜୀବନ ଏଭଳି ଅତିବାହିତ କରୁଛନ୍ତି। ଚାର୍ଲସ ମେକାକ୍ସି 1929ରେ ଏହି ଗୋଷ୍ଠୀର ସ୍ଥାପନ କରିଥିଲେ। ତାଙ୍କର ଧାରଣା ରହିଥିଲା ଯେ ପ୍ରକୃତି ଓ ସହରରେ ରହୁଥିବା ଲୋକଙ୍କ ମଧ୍ୟରେ କୌଣସି ଅନ୍ତର ନାହିଁ, ତେଣୁ ସେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ବ୍ୟକ୍ତିଙ୍କୁ କପଡ଼ା ନ ପିନ୍ଧିବା ପାଇଁ ପରାମର୍ଶ ଦେଇଥିଲେ। ଏହାଛଡ଼ା ଏଠାକାର ଲୋକଙ୍କର ଏହା ମଧ୍ୟ ଧାରଣା ରହିଛି ଯେ ଈଶ୍ୱର ବିନା ପୋଷାକରେ ମଣିଷକୁ ତିଆରି କରିଛନ୍ତି, ତେଣୁ ବସ୍ତ୍ର ପିନ୍ଧିବା ଆବଶ୍ୟକ ନାହିଁ। ଏହି ଗାଁର ଲୋକଙ୍କ ନିକଟରେ ବଡ଼ ବଡ଼ କୋଠାଘର, ସୁଇମିଂ ପୁଲ୍, ବାର୍ ଭଳି ସୁବିଧା ସୁଯୋଗ ମଧ୍ୟ ରହିଛି, କିନ୍ତୁ ଏହି ପୋଷାକ ପିନ୍ଧନ୍ତି ନାହିଁ।